ଆରେ ବାପା, ବାପା କେତେବେଳେ ଆସିଲେ? ବାପା କେତେବେଳେ ଆସିଲେ? ଆରେ ପୁଅ, ତୁ କୋଉ ଜଙ୍ଗଲ ଭିତରେ ରହୁଛୁ? ଆଁ? କି ଜଙ୍ଗଲ ବା, ମୁଁ କିଛି ବୁଝିପାରୁନି। ଏ ଜଙ୍ଗଲ ଭିତରେ ତୁ ରହୁଛୁ, କେମିତି କ'ଣ ରହୁଛୁ? ବାପା, ଇଏ କୋଉ ଜଙ୍ଗଲ ନୁହଁ। ବାପା, ଇଏ ଜଙ୍ଗଲ ନୁହଁ, ଇଏ ପୁରା ଆମ ବାରି। ଆମେ ଏଇଠି ସବୁବେଳେ ପୁରା ବସା ଉଠା ଶୁଆ ଖିଆ ପିଆ ସବୁ ଏଇଠି କରୁ। ଆରେ, ଇଏ ବାରି ନା ସାରୁ କିଆରି? ଇଏ କୋଉ ପଟେ ତୋତେ ବାରି ଆଜ୍ଞା ଦେଖାଗଲା? ମୁଁ କିଛି ବୁଝିପାରୁନାହିଁ। ବାରି ନା ଇଏ ଖଣ୍ଡେ ତ ସାରୁ କିଆରି ଆଜ୍ଞା ଦେଖାଯାଉଛି। ଛି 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 ଛି। ଓହ ବାପା, ଇଏ ପୁରା ପଛପଟେ ସବୁ କଦଳୀ ଗଛ ଗୁଡ଼ା ସବୁ ଲାଗିଛି, ପୁରା ସୋ ବାଗିଆ ଗୋଟେ ଷ୍ଟାଇଲ୍ ଦେଖାଯାଉଛି କଦଳୀ ଗଛ ଗୁଡ଼ା। ସାରୁ କିଆରି କୋଉ ପଟେ ଦେଖାଗଲା? କୋଉଠି ଗୋଟେ ସାରୁ ଗଛ ଅଛି? ଏ କଦଳୀ ଗଛ ଫଦଳୀ ଗଛ ଏମିତି ସବୁ ଲାଗିଛି। ଗୋଟେ ଭଲ ଶୋ ନାଗୁଛି ଗୋଟେ ବାରି ପଛ ଗୋଟେ ସେ। ମଉସା, କେତେବେଳେ ଆସିଲେ ମଉସା? ନମସ୍କାର, ନମସ୍କାର, ନମସ୍କାର। ହଉ ରେ ବାପା, ଟୋକିଟା ହେଇତା, ଟୋକିଟା ହେଇତା। ଓ କି ସଂସ୍କାର, ପୁରା ଗୋଡ଼ଠୁ ମୁଣ୍ଡ ଯାକ ପୁରା ସଂସ୍କାର ଭୋଇ ପଡୁଛି। ଆଉ ଓ ମଉସା, ନାନ୍ଦି ବଗୁଲି ପିଇବେ? ନାନ୍ଦି ବଗୁଲି? ହଁ, ନାନ୍ଦି ସହ ଗଞ୍ଜା, ବଗ ସହ ବଗୁଲି, ଆଉ ନାନ୍ଦି ବଗୁଲି କ'ଣ ସିଏ? ଆଉ ଗୋଟେ ଆଜି ତା ସୋମବାର ସଂକ୍ରାନ୍ତିଟା କହିଲା କ'ଣ ନା ନାନ୍ଦି ଗଞ୍ଜା ବଗୁଲି। ଛି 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 ଛି। ବାପା, ସିଏ ପୁରା ଥଣ୍ଡା କଥା କହୁଛି। ଥଣ୍ଡା ଥଣ୍ଡା ଯୋଉ ପିଅନ୍ତିନି, ସେ ଗୋଟେ ନୂଆ ମଡ଼େଲ ଗୋଟେ ବାହାରିଛି ତ, ସେ ଥଣ୍ଡା କଥା କହୁଛି, ପିଅନ୍ତି ତାକୁ। ହଉ ବାପା, କି ଥଣ୍ଡା ଆଣୁଛି ଆଣିଲୁ। ମୁଁ କହୁଛି ଆଉ କ'ଣ ଆଇଁଷ ଫାଇଁଷ କଥା କହୁଛି। ଥଣ୍ଡା ଯଦି କି ଥଣ୍ଡା ଆଣୁଛି ଆଣେ, ସବୁ ଇ ଦେଇ ଆଗ ଦୋକାନ ହେଲେ ଅଛି, ଯାଇକିଲି ନେଇ ଆଣ। ପଇସା ବି ଦେଇକି ନେଇ ଆଣିବ। ପଇସା ପତ୍ର ମୁଁ କହୁଥିଲି ସେଗୁଡ଼ା କିଛି ନାହିଁ। ବାପା, ତମେ ତା କଥା ଶୁଣ ନା। ତମେ କ'ଣ କହିବ କହିଲ? କ'ଣ ପାଇଁ ଆସିଥିଲ? କ'ଣ କାମ ଅଛି ଟିକେ କହିଲ। ତା କଥା କାହିଁ ସେ ଫାଲତୁରା କଥା ଶୁଣୁଛ କହିଲ? ହଁ ହଁ, କହୁଛି କହୁଛି ର। ମଉଥ ଆସିଛନ୍ତି ମାନେ କିଛି କଥା ନିହାତି କାମ ଥିବ। ଘରେ ଆଳୁ କି ପିଆଜ କି ବାଇଗଣ, ତେଲ କ'ଣ ଏମିତି ସବୁ ସରିଯାଇଥିବ, ସେଥି ଯୋଗୁଁ 20 କିଲୋମିଟର ସାଇକେଲ ପେଲି ପେଲି ପଳେଇ ଆସିଛନ୍ତି। ମଉସା, କ'ଣ ସରିଯାଇଛି କହୁନ, ମୁଁ ଦେଇଦେବି। ଭାରି ଭଲ ପିଲାଟିଏ ମୁଁ। ନା ରେ ପୁଅ, ନା ରେ, ସେ କିଛି ସରିନି, ସଉଦା ପତର ନୁହଁ। ଆଉ ମଉସା କହୁନ, କ'ଣ ସରିଯାଇଛି? କ'ଣ କହୁନାହାନ୍ତି, କ'ଣ ସରିଯାଇଛି କୁହ। ଲାଜ କରିବାର ନାହିଁ। ହେ ବାପା, ତା କଥା ଜମା ଶୁଣ ନା। କ'ଣ ହେଇଛି ତମେ କହିଲ, କହିଲ ତମେ କ'ଣ ହେଇଛି ସେଟା। ତା କଥା ଜମା ଶୁଣ ନା। ଏ, କୁହ ତମେ କ'ଣ ହେଇଛି। ରେ ପୁଅ, ତୁ ତ ଜାଣିଛୁ ମୋର ଗୋଟେ ବଡ଼ ସ୍ୱପ୍ନ ଥିଲା, ବଡ଼ ସ୍ୱପ୍ନଟା। କେଉଁ ସ୍ୱପ୍ନ ବାପା? କାଇଁ ମୋର ତ ମନେ ନାହିଁ। କାଇଁ ନା ତ, ମୋର ତ କିଛି ସ୍ୱପ୍ନ ଫପ୍ନ ମନେ ପଡ଼ୁନି। କହୁନ କେଉଁ ସ୍ୱପ୍ନ କ'ଣ, ମୋ ମନେ ନାହିଁ। ଆରେ ସେଇ ଗାଡ଼ି ଗାଡ଼ି ଗାଡ଼ି। ମଉସା କହୁଛନ୍ତି, କହୁଛନ୍ତି, କହୁଛନ୍ତି। ହେ ପାଗଳଟା କିରେ, ବାପା ଆଗରେ ସେମିତି ଗୋଟା କ'ଣ କହୁଛୁ? ନିଶାରେ ଅଛୁ ନା କ'ଣ? ଯାହା ହଉ ବାପା, ଏତେ ଦିନ ହେଲା ଜମା କରୁଥିଲ, ଆଜି ଯାଇକି ସେ ସ୍ୱପ୍ନଟା ଆମର ପୂରଣ ହେଲା। ଆଉ ଆଜି ଯାହା ହଉ ଟୋଟାଲି ପୂରଣ ହେଇଗଲା। ଆଉ ସାଙ୍ଗ, ଅଙ୍କଲ କୋଉ କୋଉ ଗାଁ ଗାଁରେ ବୁଲିକି ଜମା କରୁଥିଲେ? କୋଉ କୋଉ ଗାଁରେ, କୋଉ କୋଉ ଗଲେ? बहुत तेज हो रहा है। ଆରେ ପାଗଳ, ଜମା କରୁଥିଲେ ବ୍ୟାଙ୍କରେ, ଗୋଟି ଗୋଟି କରି ପଇସା ରଖୁଥିଲେ ଆମ ବ୍ୟାଙ୍କରେ ସ୍ୱପ୍ନ ପୂରଣ କରିବାକୁ। ଆ ଆମ ଘରେ ଫାର୍ଷ୍ଟ ଟାଇମ୍ ପାଇଁ ଗାଡ଼ି ଆସୁଛି। ବାପା, ସତରେ ଆଜି ମୁଁ ବହୁତ ଖୁସି, ଫାର୍ଷ୍ଟ ଟାଇମ୍ ପାଇଁ ଗାଡ଼ି ଆସୁଛି। ହଁ ରେ ପୁଅ, ଆମର ଫାର୍ଷ୍ଟ ଟାଇମ୍ ପାଇଁ ନିଜ ଚଡ଼ିଟା ଆସିଛି, ନିଜ ଚଡ଼ି। ବାପା, ଚଡ଼ି ନୁହଁ, ଗାଡ଼ି। କ'ଣ ତମେ କହୁଛ ବୁଝିପାରୁଛଟି? ଗାଡ଼ି ଗାଡ଼ି। ହଁ, ସେଇ ଏକା କଥା। ବାପା, ଆମର ଜୀବନଟା ଟୋଟାଲି ସହଜ ହେଇଯିବ ନା? ତମର ଝାଡ଼ା ଯିବା, ଗାଣ୍ଡି समझ रहे हो? समझ रहे हो आप? समझ रहे हो ना? ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है। ଧୋଇବା, ସେ ଦାନ୍ତ ଘଷିବା, ଟୋଟାଲି ଆମ ଜୀବନ ଯାପନ ପୁରା ସହଜ ହେଇଯିବ। ହଁ ରେ ପୁଅ। ସବୁ ଆଣ୍ଟିମାନଙ୍କୁ ବି ଡେଟ୍ରେ ନେବାଟା ପୁରା ସହଜ ହେଇଯିବ ନା? ହେଁ। ହେ, ଚୁପ୍ ରହ ନା। କ'ଣ କହୁଛୁ ବାପା ଆଗରେ? ଏ ବାପା, ଛାଡ଼ ତା କଥା। ସେ କ'ଣ ନିଶାରେ ଅଛି, କ'ଣ କହିଦେଇଛି ଆଡ଼ୁ ସାଡ଼ୁ। ଆଉ ହେଉଛି। ହେଲେ ବାପା, କେଉଁ ଗାଡ଼ିଟା ନେଲେ ଠିକ୍ ହେବ? କେଉଁ ଗାଡ଼ିଟା ନେବା? ତୁ କହ ବାପା, କେଉଁ ଗାଡ଼ିଟା ନେଲେ ସୁବିଧା ହବ, ତୁ କହ। ଅଙ୍କଲ, ସୁପ୍ରା, ସୁପ୍ରାଟା କେମିତି ରହିବ? ସୁପ୍ରା, ସୁପ୍ରାଟା କେମିତି ରହିବ? ଭଲ ରହିବନି? ଆରେ ବାଇକ୍ ୟାର, ଏତେ ଗୁଡ଼ା ଟଙ୍କା ଥୋଡ଼ି ବାପା ରଖିଥିବେ। ବାଇକ୍ଟା ନେବା କଥା ମୁଁ କହୁଛି। ଓ, ତାହେଲେ କେଟିଏମ୍ଟା କେମିତି ହେବ? କେଟିଏମ୍, କେଟିଏମ୍। ଆରେ ନା ରେ ସାଙ୍ଗ, ଏତେ ଟଙ୍କା ବି ନୁହଁ। ଏଇ ଲୁନା ଫୁନା ବିଷୟରେ ମୁଁ କଥାବାର୍ତ୍ତା କରୁଛି। ଲୁନା ଫୁନା, ଏକ୍ସେଲ୍ 100 ହେଭି ଡ୍ୟୁଟି। ହଁ, ମତେ କ'ଣ ଭାବୁଛେ କି? ମୁଁ ଗୁଡ଼ାକ ଖର୍ଚ୍ଚ, ପାନ ଖର୍ଚ୍ଚ, ଖଇନି ଖର୍ଚ୍ଚ, ସବୁ ଖର୍ଚ୍ଚକୁ ଡାକିକିରି 8 ବର୍ଷ ହେଲା ରଖି ରଖି ମୁଁ ମୋର 10,000 ଟଙ୍କା ରଖିଛି। 10,000 ଅରେ କ'ଣ ରଖିନଥିଲି? ହଁ। ବାପା, 10,000 ତ ମୁଁ କେଉଁ କାଣି ମାଇପଟା ତମକୁ ଗାଡ଼ି ଦେବ କହିଲ? କହିଲେ କ'ଣ ନା 10,000 ଟଙ୍କା ରଖିଛି। ଛି, କ'ଣ ଗାଡ଼ି ହବନି? ସତରେ ପୁଅ, ଗାଡ଼ି ହବନି? ଆ, ବାପା, ଅଙ୍କଲ। ନା ରେ ପୁଅ, କିଛି ହେଇନି। କାଲି ଟିକେ ଯାତ୍ରା ଦେଖିଥିଲି, ଏଇ ଷ୍ଟାଇଲରେ ସିଏ ପଡ଼ିଥିଲା। ମୁଁ ଟିକେ ପ୍ରାକ୍ଟିକାଲ କରୁଥିଲି। ଆଉ ମୋର କ'ଣ ହବ? ମୁଁ ନା ବଡ଼ ପାପିଟା, ପାପ ଏତେ କରିଛି, ମରିନି। ମୋର କ'ଣ ହବ? ତମେ ବି ବାପା କିଛି ବି ଦେଖିକି କରୁଛ। ଛି ଛି ଛି, ଟେନସନ୍ କରିଦେଇଥିଲ ମୁଣ୍ଡଟାକୁ। ଗୋଟେ ସେକେଣ୍ଡ, 10,000 ହେଲେ ଗାଦି ହବ, ଗାଦି ହବ। କୋଉ ଗାଦି ହବ ପୁଅ? କୋଉ ଗାଦି? କି ଗାଡ଼ି, କି ଗାଡ଼ି ହବ? ଲୁନା ହବ, ଲୁନା, ଲୁନା, ଲୁନା। କି ଗାଡ଼ି ହବ ତୁ ଆଗ କହିଲୁ? 20 ହ୍ୟାଣ୍ଡ ବାଲା ଗାଡ଼ି ମାନେ? 20 ହ୍ୟାଣ୍ଡ ମାନେ? ଆଲେ ଯେମିତି ସେକେଣ୍ଡ ହ୍ୟାଣ୍ଡ ସିଏ ସେମିତି 20 ହ୍ୟାଣ୍ଡ, 20 ହ୍ୟାଣ୍ଡ ବାଲା ଗାଦି। ସିଏ ଗାଡ଼ି ନା ତୋ ମାଇପ ଚଢ଼ି ନା ଶଗଡ଼ ବା? କି ଗାଡ଼ି ସିଏ ବା? ତାର ଇଜ୍ଜତ ହବତି କ'ଣ ବା? ଟିକେ ତା ସହ କଥା ହଉନ, କେମିତିଆ ଗାଦିଟା, ଟିକେ କଥା ହୁଅ। କଥା ହେଇଯାଉନ ଟିକେ। ଥାଉ ଥାଉ ଥାଉ, ସିଏ ଆମର ସେ ବାଳ ଗାଡ଼ି ଫାଡ଼ି ଆମର କିଛି ଦରକାର ନାହିଁ। ଥାଉ ଥାଉ, ଆଉ କେବେ କିଣା ହବ। ସେ ଗାଡ଼ି ଫାଡ଼ି ଦରକାର ନାହିଁ। 10,000 କି ଗାଡ଼ି ହବ? କାହିଁ ସେ କିଣିବ? ଏକାଥରଟା କିଣିଦେବା ଗୋଟେ, ଏକାଥର ଏରୋପ୍ଲେନ୍ଟା କିଣିଦେବା ଗୋଟେ। ଏରୋପ୍ଲେନ୍ କିଣିଦେବା, ଏକାଥର ଯିବା ଆସିବା କରିବା। ଆଉ ସେ ଗାଡ଼ି ଫାଡ଼ି ହେଉଛି କି ଦରକାର ନାହିଁ। ଆଉ କାହିଁକି ସେଦିନ ଠାରୁ ମୋ ମୁଣ୍ଡଟା ଖରାପ କରିଛ? 10,000 ଟଙ୍କାରେ କେଟିଏମ୍ ଗାଡ଼ି, ଏରୋପ୍ଲେନ୍ ହେଇଯାଉ ତମକୁ 10,000 ନା? ତ ମାଇପ ଥୋଇଛି ସେଇଠି 10,000 ଏରୋପ୍ଲେନ୍ଟା। ଆଉ ମୋ ମୁଣ୍ଡଟା ଖରାପ ଅଛି, ପକେଟ୍ ମାରିଦେବି।